ଆଜିର ରେସିପି ଓଡ଼ିଶାରେ ଏକ ଫେମସ୍ ରେସିପି ଅଟେ। ପର୍ବପର୍ବାଣୀ ଓ ବ୍ରତର ଦିନମାନଙ୍କରେ ବିନା ପିଆଜ ରସୁଣରେ ଏ ରେସିପିଟି କିଛି ନିଆରା ଥାଏ। ଆଜି ଆମେ ସବୁ ଟିପ୍ସ ସହିତ ଏହାକୁ ସହଜରେ ବନାଇବା, ବିନା ପିଆଜ ରସୁଣରେ ଛେନା ତରକାରୀ। ପ୍ରଥମେ ଛେନା ଏବଂ ଛେନାର ବଲ୍ସକୁ ଆମେ ପ୍ରିପେୟାର କରିବା। ମୁଁ ଏଠି ଛେନା 250 ଗ୍ରାମ ନେଇଛି। ନରମ କପଡ଼ାରେ ଆମେ ଛେନାକୁ ରଖିକିରି ଭଲ ଭାବରେ ତାକୁ ଚୁପୁଡ଼ି ଦେବା ଏବଂ କିଛି ଗୋଟେ ଭାରି ପାତ୍ରରେ ତାକୁ ତା ଉପରେ ପ୍ରେସ୍ କରିଦେବା, ଯାହାଫଳରେ ଏକ୍ସେସ୍ ପାଣି ଛେନାରୁ ବାହାରିଯିବ। ଆପଣ ଚାହିଁଲେ କ୍ଷୀରକୁ ଗରମ କରି ସେଥିରେ ଭିନେଗାର, ଲେମ୍ବୁ ରସକୁ ଚୁପୁଡ଼ିକିରି ଛେନା ପ୍ରିପେୟାର କରିପାରିବେ ଘରେ। 10ରୁ 15 ମିନିଟ୍ ପରେ ଛେନାକୁ ଆମେ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଟିପ୍ ନମ୍ବର 1, ଛେନା ବଲ୍ ଆମେ ଯେତେବେଳେ ପ୍ରିପେୟାର କରୁଛେ, ସେଥିପାଇଁ ଫ୍ରେଶ୍ ଛେନା ନେବା ନିହାତି ଦରକାର, ନହେଲେ ସଫ୍ଟ ପନିରକୁ ନେଇକରି ଆମେ ଛେନା ବଲ୍ ପ୍ରିପେୟାର କରିପାରିବା। ଏବଂ ଛେନାରୁ ଏକ୍ସେସ୍ ପାଣିକୁ ଆମେ ବାହାର କରିବା ନିହାତି ଜରୁରୀ, ଯାହାଫଳରେ ଛେନା ବଲ୍ଟି ବହୁତ ପରଫେକ୍ଟ ଭାବରେ ବନିବ ଆଉ ଫାଟିବ ବି ନାହିଁ ଯେତେବେଳେ ଆମେ ଫ୍ରାଏ କରିବା। ଦେଖିପାରୁଥିବେ, ଛେନା ଭିତରେ ଏକ୍ସେସ୍ ପାଣି ଆଉ ନାହିଁ। ଛେନାକୁ ଭଲ ଭାବରେ 2ରୁ 3 ମିନିଟ୍ ହାତର ପାପୁଲି ବା ନେଡ଼ି ମାଧ୍ୟମରେ ଭଲ ଭାବରେ ମ୍ୟାଶ୍ କରିନେବେ। ଏକ ସଫ୍ଟ do prepare କରିବେ। ଯେତେବେଳେ ଜାଣିବେ ଛେନାର ବଲ୍ଟି ସଫ୍ଟ ହେଇଯାଇଛି ବା ପରଫେକ୍ଟ ବନିଯାଇଛି ଛେନାର ବଲ୍ ପ୍ରିପେୟାର କରିବା ପାଇଁ। ଟିପ୍ସ ନମ୍ବର 2, ଯେତେବେଳେ ମୁଁ ଡୋଟିକୁ ବା ଛେନାକୁ ପରସ୍ପର ସହିତ ଏମିତି ରାଉଣ୍ଡ କରୁଛି, ସେ ସବୁ ପରସ୍ପର ସହିତ ସହଜରେ ଲାଗି ଯାଉଛନ୍ତି। ନେକ୍ସଟ ଆମେ 1.5ରୁ 1 ଚାମଚ ମଇଦା ଦେବା ଛେନା ବଲ୍ର ବାଇଣ୍ଡିଂ ପାଇଁ। ଅଦା ଟିକେ ଗ୍ରେଟେଡ୍ କରିକି ଦେବା, ଜିରା ଗୁଣ୍ଡ, ଲୁଣ ଦେଇକରି ଭଲ ଭାବରେ ଛେନାଟିକୁ ମ୍ୟାଶ୍ କରି ନେବା, ଯେମିତି ମସଲା ସବୁ ଛେନା ସହିତ ମିଶିଯିବ। ଟିପ୍ସ ନମ୍ବର 3, ଛେନାର ବଲ୍କୁ ବାଇଣ୍ଡିଂ କରିବା ପାଇଁ ଭଲ ଭାବରେ ମଇଦାକୁ ଆମେ ଦେଉଛେ। ଫଳରେ ଅଧିକା ଯଦି ଆମେ ମଇଦା ଦେବା ତ ଛେନା ବଲ୍ଟି ହାର୍ଡ଼ ହେଇଯିବାର ଚାନ୍ସ ଥାଏ। ତ ଆବଶ୍ୟକ ଅନୁସାରେ 1.5ରୁ 1 ଚାମଚ ଭିତରେ ଆପଣ ମଇଦା ଦେବେ। ମସଲାଟା ଦେଇଥିଲେ ତ ଛେନା ବଲ୍ଟା ଆମେ ଯେତେବେଳେ ତରକାରୀରେ ପକାଇଥାଉ ବା ଛେନା ବଲ୍ଟା ଆମେ ଯେତେବେଳେ ଖାଇଥାଉ, ତାର ଗୋଟେ ଭଲ ଟେଷ୍ଟ ବା ବାସ୍ନା ଆସିଥାଏ। ଏବେ ମସଲା ସବୁ ଛେନାରେ ଭଲ ଭାବରେ ମିଶି ଯାଇଛି। ଆପଣ ଦେଖିପାରୁଥିବେ, ମୋ ହାତରେ ଟୋଟାଲି କିଛି ମଏଶ୍ଚର ବି କିଛି ଜଣାପଡ଼ୁନି, ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଛେନାର ଡୋକୁ ଦୁଇ ଭାଗରେ ଅଲଗା କରିଦେବା ଏବଂ ଛୋଟ ଛୋଟ ପିସେସ୍ କରିକି ରଖିଦେବା। ଏବେ ଆମେ ଛେନାର ଛୋଟ ଛୋଟ ପୋର୍ସନକୁ ସେପ୍ ଦେବା। ଆପଣ ଚାହିଁଲେ ବଲ୍ ସେପ୍ରେ ଦେଇକରି ଫ୍ରାଏ କରିପାରିବେ। ଏଠି ମୁଁ ଅଣ୍ଡାଳିଆ ବା ଓଭାଲ ସେପ୍ ଦେଇକରି ଛେନା ବଲ୍କୁ ପ୍ରିପେୟାର କରି ନେଉଛି। ନେକ୍ସଟ ଆମେ ଛେନାର ବଲ୍କୁ ଆମେ ଫ୍ରାଏ କରିବା। ଆପଣ ଚାହିଁଲେ ଛେନାର ବଲ୍କୁ ଡିପ୍ ଫ୍ରାଏ କରିପାରିବେ, ନହେଲେ ଅଳ୍ପ ତେଲରେ ତାକୁ ଫ୍ରାଏ କରିପାରିବେ। 250 ଗ୍ରାମ ଛେନାରେ ଆରାଉଣ୍ଡ 12ଟି ଛେନା ବଲ୍ ପ୍ରିପେୟାର ହେଇଛି। ଛେନାର ବଲ୍ ଫ୍ରାଏ ହେବା ଭିତରେ ଆମେ ଆଉ ଗୋଟେ ପଟେ ସାଇଡ଼୍ରେ ଆଳୁକୁ ଭାଜିକି ରଖିନେବା। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇକିରି ତାକୁ କଭର କରି ରଖିଦେବା। ଏବେ ଛେନାର ବଲ୍ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ତାକୁ ଗୋଟେ ବାଉଲରେ କିଛି ନର୍ମାଲ ପାଣି ନେଇକରି ସେଥିରେ ଲୁଣ ଟିକେ ପକେଇକରି ଥିବା ଛେନା ବଲ୍କୁ ଆମେ ପକେଇଦେବା କିଛି ସମୟ ପାଇଁ, ଯାହାଫଳରେ ଛେନା ବଲ୍ଟି ଆହୁରି ସଫ୍ଟ ରହିବ। ନେକ୍ସଟ ଆମେ ଛେନା ତରକାରୀ ପାଇଁ ମସଲା ପ୍ରିପେୟାର କରିବା। 2ରୁ 3ଟି କାଟିକି ରଖିଥିବା ଟମାଟୋ, କଟା ଅଦା, କଞ୍ଚା ଲଙ୍କା ଏବଂ ଟିକେ ପାଣି ଦେଇକରି ଭଲ ଭାବରେ ତାର ପେଷ୍ଟ ପ୍ରିପେୟାର କରିଦେବା। ଯେହେତୁ ଏ ରେସିପିଟି ବିନା ପିଆଜ ରସୁଣରେ ତିଆରି, ଟମାଟୋର ଭାଗ ଟିକେ ଅଧିକା ନେଲେ ତରକାରୀଟି ବହୁତ ଭଲ ଟେଷ୍ଟ ବନିଥାଏ। ଏବେ ଆଳୁଟି ଭଲ ଭାବରେ ଭାଜି ହେଇଯାଇଛି। ଆମେ ତାକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିଦେବା। ସେମ୍ କଡ଼େଇରେ ଆମେ କିଛି ଶୁଖିଲା ମସଲା ନେବା, ଯେମିତିକି ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି ଦେଇଦେବା। ତାପରେ ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କସୁରୀ ମେଥି ଦେଇକରି ଭଲ ଭାବରେ ଭାଜି ନେବା। ତାପରେ ଆମେ ବାଟିକି ରଖିଥିବା ଟମାଟୋର ମସଲା ପେଷ୍ଟକୁ ଏବେ ଦେଇକରି ଭଲ ଭାବରେ ମିକ୍ସ କରିନେବା। ତରକାରୀରେ ଟିକେ କଲର୍ ଆଣିବା ପାଇଁ ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇପାରିବେ, ବିନା ପିଆଜ ରସୁଣର କରି ପାଉଡ଼ର ଏବଂ ଧନିଆ ଗୁଣ୍ଡ ଦେଇକରି ଭଲ ଭାବରେ ମସଲାଟିକୁ ମିକ୍ସ କରିନେବା। ମସଲାଟି କଷି ହେବା ଭିତରେ ଆମେ ଗ୍ରେଭିକୁ ଥିକ୍ କରିବା ପାଇଁ, ଗ୍ରେଭିକୁ ଟିକେ ବହଳିଆ କରିବା ପାଇଁ ଗୋଟେ ପେଷ୍ଟ ଆମେ ପ୍ରିପେୟାର କରିବା, ଯେଉଁଥିପାଇଁ ମୁଁ କାଜୁ ଏବଂ ୱାଟରମେଲନ୍ ସିଡ୍ସ ବା ତରଭୁଜର ମଞ୍ଜିକୁ ଭିଜେଇକିରି ରଖିଦେଇଥିଲି। ଏବେ ସେଇ ବଟାକୁ ମସଲାରେ ଦେଇକରି ଭଲ ଭାବରେ ମିକ୍ସ କରିନେବା। ପେଷ୍ଟଟି ଭଲ ଭାବରେ ମସଲା ଦେହରେ ମିଶି ଯାଇଛି। ଏବେ ଆମେ ଭାଜିକିରି ରଖିଥିବା ଆଳୁକୁ ସେ ମସଲାରେ ଦେଇଦେବା ଏବଂ କିଛି ଆବଶ୍ୟକ ଅନୁସାରେ ପାଣି ଦେଇକରି ଭଲ ଭାବରେ ମିକ୍ସ କରିନେବା। ଏ ଚ୍ୟାନେଲକୁ ଭଲ ପାଇବା ଦେବେ, ଲାଇକ୍ ଏବଂ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଏ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଣିଟି ଫୁଟି ଆସିଲା ବେଳକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକରି କିଛି ସମୟ ପାଇଁ କଭର୍ କରିକିରି ରଖିଦେବା। 3ରୁ 4 ମିନିଟ୍ ପରେ ଭିଜେଇକିରି ରଖିଥିବା ଛେନା ବଲ୍କୁ ଆମେ ଏବେ ସେ ଗ୍ରେଭିରେ ଦେଇଦେବା, ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ କସୁରୀ ମେଥିକୁ ତା ଉପରେ ଗାର୍ନିସ୍ କରିକିରି 1 ମିନିଟ୍ ପାଇଁ କଭର୍ କରି ରଖିଦେବା। 1 ମିନିଟ୍ ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ରେଡ଼ି ହେଇଯାଇଛି ବିନା ପିଆଜ ରସୁଣରେ ତିଆରି ଛେନା ତରକାରୀ। ଆପଣ ଦେଖିପାରୁଥିବେ, ଛେନା ବଲ୍ ଗୁଡ଼ିକ ପରଫେକ୍ଟ ଭାବରେ ରହିଛି, ଜମା ବି ମିକ୍ସ ହେଇନି, ମେଲ୍ଟ ବି ହେଇନି ତରକାରୀରେ, ଆଉ ପରଫେକ୍ଟ ଭାବରେ ବନିକିରି ରେଡ଼ି ହେଇଯାଇଛି। ଏହି ତରକାରୀକୁ ଆପଣ ଗରମ ଗରମ ସର୍ଭ କରିବେ ଭାତ ସହିତ, ନହେଲେ ରୁଟି ସହିତ। ତାର ଟେଷ୍ଟ, ଯାହା ବି ସହିତ ଆମେ ଖାଇବା, ତାର ଟେଷ୍ଟ କିଛି ନିଆରା ହିଁ ଥାଏ। ଆମର ଓଡ଼ିଶା ଫେମସ୍ ବିନା ପିଆଜ ରସୁଣରେ ତିଆରି ଛେନା ତରକାରୀ। ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣେଇବେ। ରହୁଛି, ଦେଖାହେବ ଅନ୍ୟ ଏକ ନ୍ୟୁ ରେସିପି ସହିତ। ଜୟ ଶ୍ରୀ ଜଗନ୍ନାଥ।